ଜୟ ଗୁରୁ। ଶ୍ରୀ ସୁଶୀଲ ଚନ୍ଦ୍ର ବସୁଦାଙ୍କର ପରମପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସହିତ କଥୋପକଥନ ବିଷୟରେ ଆଲୋଚନା କରିବା। ଶ୍ରୀ ସୁଶୀଲ ଚନ୍ଦ୍ର ବସୁଦା ପଚାରୁଛନ୍ତି ଠାକୁରଜୀଙ୍କୁ, ସ୍ୱର୍ଗରେ କାଳେ ଦେବତାମାନେ ବାସ କରନ୍ତି, ସେଇଟା କାଳେ ଜ୍ୟୋତିର୍ମୟ ଦିବ୍ୟଧାମ, ଏସବୁ କ'ଣ? ତେବେ କବିଙ୍କ କଳ୍ପନା ପୁଣି ଶୁଣିବାକୁ ପାଏ ସଶରୀରେ ସ୍ୱର୍ଗକୁ ଅନେକ ଯାଆନ୍ତି, ଏସବୁ କ'ଣ? ସେ ଶ୍ରୀ ଠାକୁର କହୁଛନ୍ତି, ଏଠାରେ ଯେଉଁମାନେ ଦେବତା, ଯେଉଁମାନେ ସେବା, ସହାନୁଭୂତି ଓ ସାହଚର୍ଯ୍ୟର ଭିତର ଦେଇ ଅନେକ ପ୍ରତ୍ୟେକର ସ୍ୱାର୍ଥ କେନ୍ଦ୍ର ହୋଇ ଅନେକ ପ୍ରତ୍ୟେକର ଅନ୍ତରରେ ଦୀପ୍ତ ହୋଇ ସେମାନଙ୍କର ପୂଜା ଓ ଅର୍ଘ୍ୟର ବରଣୀୟ ଦେବତା ହୋଇଛନ୍ତି, ଆଉ ଏହା କରିବାକୁ ଗଲେ ହିଁ ସେମାନଙ୍କର ବୃତ୍ତିଗୁଡ଼ିକ ନିୟନ୍ତ୍ରିତ, ବିନ୍ୟସ୍ତ ଓ ସାର୍ଥକ କରି ତୋଳିବାକୁ ହୋଇଥିଲା ନିଶ୍ଚୟ ହିଁ। ତାହେଲେ ହିଁ ବହୁ ବିକ୍ଷିପ୍ତ ବୃତ୍ତିକୁ ସମାବେଶରେ ଆଣି ସେବା, ସହାନୁଭୂତି ଓ ସାହଚର୍ଯ୍ୟର ଭିତର ଦେଇ ଇଷ୍ଟ ପ୍ରତିଷ୍ଠାରେ ସାର୍ଥକ କରି ତୋଳିବାକୁ ହୋଇଥିଲା ସେହି ମୂର୍ତ୍ତ ମର୍ତ୍ତ୍ୟ ଦେବତାମାନଙ୍କୁ। ଏହି ଜଗତରେ ହିଁ ସେମାନଙ୍କର ବି ଗୋଟେ ସ୍ୱତଃ ଭୂମି ହୋଇ ଉଠିଥିଲା, ସେହି ସେମାନଙ୍କର ବୋଧ ଦୃଶ୍ୟ ଗୁଣ ଗରିମାର ବିକିରଣ ଦେଇ। ତାହେଲେ ସେ ସ୍ୱର୍ଗ, ସେ ଭୂମି, ସେ ଅବସ୍ଥାର ଅବସ୍ଥାନ ଏଠାରେ ହିଁ କାର୍ଯ୍ୟ, କାରଣ ଓ କ୍ରମ ପ୍ରଗତିର ଭିତର ଦେଇ ହାଜିର ହୋଇଥିଲା। ତାହେଲେ ସେହି ସେମାନଙ୍କ ସ୍ୱର୍ଗ ଏଠାରେ ତ ଥିଲା ହିଁ, ତା ଛଡ଼ା ସେହି ନିୟନ୍ତ୍ରିତ, ବିନ୍ୟସ୍ତ, ଇଷ୍ଟ ପ୍ରତିଷ୍ଠା, ସାର୍ଥକ ବୃତ୍ତି ନିମଜ୍ଜିତ, ଆଦିମ ଆସକ୍ତି, ଅନ୍ୟାନ୍ୟ ବିକ୍ଷିପ୍ତ ସାଡ଼ାର କାଣ୍ଟଛାଣ୍ଟ ବୃତ୍ତି ସମାହିତ ଗତ ଯିଏ ବା ଯେଉଁମାନେ, ସେମାନେ କ'ଣ ଓ କିପରି ଭୂମିରେ ଅର୍ଥାତ୍ କିପରି ସ୍ୱର୍ଗରେ କେଉଁ ଅବସ୍ଥାରେ ରହିପାରନ୍ତି? ପୂର୍ବକାର କଥାରୁ ଏହା କ'ଣ ଆପଣମାନଙ୍କର ସହଜ ବୋଧଗମ୍ୟ ହୁଏ ନା? ଆଉ କେହି ଯଦି ଶରୀର ହୋଇ ଚଳିତ ପାଦରେ ହିଁ ସ୍ୱର୍ଗ ଆରୋହଣ କରିଥାନ୍ତି, ତାହା କ'ଣ କରିପାରନ୍ତିନି? ସ୍ୱର୍ଗମାନେ ଯଦି ଶୁଭ ବା ମଙ୍ଗଳରେ ଗମନ ବୁଝାଏ। ଆଉ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ମୃତ ବ୍ୟକ୍ତି ପାଇଁ ଶ୍ରାଦ୍ଧ କରନ୍ତି କାହିଁକି? ଶ୍ରାଦ୍ଧ ପୁଣି ଦୁଇ ପ୍ରକାର, ବୃଦ୍ଧି ଶ୍ରାଦ୍ଧ, ସପିଣ୍ଡ କାରଣ ଶ୍ରାଦ୍ଧ, ତା ରହିବା ତାତ୍ପର୍ଯ୍ୟ କ'ଣ? ସେ ଶ୍ରୀ ଠାକୁର କହୁଛନ୍ତି, ପ୍ରେତ ବା ଗତ ପ୍ରତି ଶ୍ରଦ୍ଧାନ୍ୱିତ ହୋଇ ତା'ର ଶରୀର ଧାରଣ ଉଦ୍ଦେଶ୍ୟରେ ବିଧିପୂର୍ବକ ଯେଉଁ ଦାନ କରାଯାଏ ତାହାକୁ ହିଁ ଶ୍ରାଦ୍ଧ କହିଥାନ୍ତି। ଯିଏ ବା ଯିଏ ଗତ ହୋଇଛନ୍ତି, ସିଏ ଯଦି କୌଣସି ବୃତ୍ତି ନିମଜ୍ଜିତ ହୋଇ ସେହିଭଳି ଲୋକ ବା ଭୂମିରେ ବୃତ୍ତିବନ୍ଦୀ ହୋଇ ରହିଥାନ୍ତି, ତେବେ ତା'ର ଯେତେଦିନ ପିଣ୍ଡିକରଣ ବା ଶରୀର ଧାରଣ ନ ହୋଇଛି ସେତେଦିନ ପର୍ଯ୍ୟନ୍ତ ଆହୁରି ପ୍ରଗତି ପଥରେ ଚାଲିବା ହିଁ ଅସମ୍ଭବ। ପୁଣି ସେମାନଙ୍କୁ ଶରୀରୀ ହେବାକୁ ହେଲେ ତା'ର ଏକମାତ୍ର ପଥ ହିଁ ହେଉଛି ନାରୀ ପୁରୁଷର ଯୋଗ ବା ମିଳନର ଭିତର ଦେଇ, କାରଣ ନାରୀ ପୁରୁଷର ମିଳନ କ୍ଷଣର ବୃତ୍ତିଭୂମି ଯଦି ଗତ ଯେ ବା ଯିଏ ସିଏ ଶରୀରୀ ହୋଇପାରନ୍ତି ମା' ପେଟରେ ଜନ୍ମ ନେଇ, ତାହେଲେ ହିଁ ହେଉଛି ତା'ର ସହଜ ଓ ସୁବିଧାଜନକ ପନ୍ଥା ହିଁ ସେହି ଶ୍ରାଦ୍ଧ କରିବା। ଗତଙ୍କ ପ୍ରତି ଶ୍ରାଦ୍ଧର ଦାନର ଭିତର ଦେଇ ଯେଉଁମାନଙ୍କୁ ଦାନ କରାହେଉଛି ସେମାନଙ୍କର ଅନ୍ତଃକରଣଟାକୁ ସେହି ଗତଙ୍କ ଭାବପନ୍ନ କରି ତୋଳିବା ହିଁ ଶ୍ରାଦ୍ଧର ପ୍ରଧାନ ଉଦ୍ଦେଶ୍ୟ, ଆଉ ସେଇଥିପାଇଁ ହିଁ ସେହି ଶ୍ରାଦ୍ଧର ନାମ ଦିଆହୋଇଛି ସପିଣ୍ଡକରଣ ଶ୍ରାଦ୍ଧ। ବୃଦ୍ଧି ଶ୍ରାଦ୍ଧର ଉଦ୍ଦେଶ୍ୟ ହେଉଛି ପୂର୍ବପୁରୁଷ ଏବଂ ଋଷିଗଣଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାବନତ ସ୍ତୁତିର ଭିତର ଦେଇ ମଣିଷ ଯେପରି ବୃଦ୍ଧି ପ୍ରାପ୍ତ ହୁଏ, ଏହିଭଳି ଭାବେ ଦାନ କରି ଶ୍ରାଦ୍ଧକର୍ତ୍ତାର ବୃଦ୍ଧି ପ୍ରଗତିରେ ଉନ୍ନତି ହେବାର ପ୍ରାଥମିକ ସଞ୍ଚାଳନୀ ବାସ୍ତବ ପ୍ରଥମ ପଦକ୍ଷେପ। ଏହା କରିବାକୁ ହେଲେ ସେମାନଙ୍କର ଜୀବନୀ, କ୍ରିୟାକଳାପ, ଦକ୍ଷତା, ବହୁଦର୍ଶନ ଇତ୍ୟାଦିର ସ୍ତୁତି ଭିତର ଦେଇ ସ୍ମରଣରେ ଆଣିବାକୁ ହୁଏ, ଆଉ ସେଥିରେ ମଣିଷର ସ୍ୱାଭାବିକ ପର୍ଯ୍ୟାଲୋଚନାରେ ସେଗୁଡ଼ିକ ଆସି ଗୋଟିଏ ଟୁକୁଭର ଶ୍ରଦ୍ଧାର ଭିତର ଦେଇ ଆହୁରିରେ କ୍ରମ ପରିପୂରଣର ଦିଗରେ ଏପରି କରି ହିଁ ଚାଲିଥାଏ। ଆହୁରି ବି ସେଥିରେ ସେମାନେ ଯେପରି ଏହି ଆମମାନଙ୍କ ଭିତର ଦେଇ ହିଁ କ୍ରମବର୍ଦ୍ଧନ ପ୍ରଗତିର ଦିଗରେ ଆହୁରି ଭାବରେ ଅଧିଷ୍ଠିତ ହୋଇ ଅମୃତ ଚଳନାରେ ଆମମାନଙ୍କୁ ନେଇ ଅସ୍ଥି ବୃଦ୍ଧିର ସାର୍ଥକ ତାତ୍ପର୍ଯ୍ୟତାର ଜୀବନ୍ତ ଚଳନାର ଅବିରଳ କରି ତୋଳନ୍ତି, ଏହା ହେଉଛି ବୃଦ୍ଧି ଶ୍ରାଦ୍ଧର ଭିତରର ମାମଲା। ଆଉ ଗୋଟିଏ ପ୍ରଶ୍ନ ହେଉଛି, ଶ୍ରାଦ୍ଧ ତର୍ପଣ ଆଦି ବିଷୟରେ ଯାହା କହିଲେ ତାହା ତ ବୁଝେଇଲା, କିନ୍ତୁ ଦେବଦେବୀର ପୂଜାର ତାତ୍ପର୍ଯ୍ୟ କ'ଣ? ଦେବୀଦେବୀମାନେ ବାସ୍ତବିକ କ'ଣ ଅଛନ୍ତି? ପୁଣି ମହାନିର୍ବାଣ ତନ୍ତ୍ରରେ ଅଛି, ସାଧକାନାଂ ହିତାର୍ଥାୟ ବ୍ରହ୍ମଣ ରୂପ କଳ୍ପନାମ୍, ତା କ'ଣ? ସେ ଶ୍ରୀ ଠାକୁର କହୁଛନ୍ତି, ବ୍ରହ୍ମର ରୂପ ପୁଣି କଳ୍ପନା କରିବାକୁ ହେବ କାହିଁକି? ଅନ୍ତତଃ ଯେଉଁଗୁଡ଼ିକ ଆମମାନେ ଆମମାନଙ୍କ ଇନ୍ଦ୍ରଜ୍ଞାନ ଦେଇ ଠାଉରେ ପାଉ
ସେଗୁଡ଼ିକ ସବୁ ହିଁ ତ ବ୍ରହ୍ମର ହିଁ ରୂପ। ତା ଯେ କେତେ ରକମର, କେତେ ଧରଣର, କେତେ ଭାବର, ତାର ଆଉ ଇଏତା ନାହିଁ। ସେଇ ସାଲା ସାପ ବି ବ୍ରହ୍ମର ରୂପ, ବାଘ ବି ବ୍ରହ୍ମର ରୂପ, ଗଣ୍ଡା ବି ବ୍ରହ୍ମର ରୂପ। ଆମମାନଙ୍କର ପୂର୍ବପୁରୁଷମାନଙ୍କର ପ୍ରତ୍ୟେକ ଋଷିମାନେ, ପ୍ରତ୍ୟେକ ସିଜାର, ନେପୋଲିଅନ, ଆଲେକଜାଣ୍ଡର ଯେଉଁମାନଙ୍କ କଥା ଶୁଣିଛି, ପ୍ରତ୍ୟେକ ଯାହା କିଛି, ପ୍ରତ୍ୟେକ ମଣିଷଟି, ମଣିଷ ଭିତରେ ପ୍ରତ୍ୟେକ ବଡ଼ ବଡ଼ ଯେଉଁମାନେ ରାଜାଙ୍କୁ, ଆର୍ଯ୍ୟମାନେ ନାରାୟଣଙ୍କ ପ୍ରତୀକ ବୋଲି ମାନିଥାନ୍ତି, ଏସବୁ ବି ତ ବ୍ରହ୍ମର ରୂପ। ତେବେ ଯେଉଁ ଯେଉଁ ସ୍ଥଳରେ ମଣିଷର ଅସ୍ଥି ଓ ବୃଦ୍ଧିର ଅନୁକୂଳ ସେବା, ସହାନୁଭୂତି ଓ ସାହଚର୍ଯ୍ୟ ସହିତ କରିବା ଓ ଜାଣିବାର ପ୍ରାବଲ୍ୟ, ଯେଉଁଠାରେ ଯେ ବା ଯିଏ ସେବା, ସହାନୁଭୂତି ଓ ସାହଚର୍ଯ୍ୟର କରିବା ଓ ଜାଣିବାର ଭିତର ଦେଇ ଯେତେ ବେଶୀ ପ୍ରତ୍ୟେକର ଜୀବନ ଓ ବୃଦ୍ଧିର ଉଦ୍ଦୀପନା ସଞ୍ଚାର କରେ, ସେମାନଙ୍କର ସ୍ୱାର୍ଥ କେନ୍ଦ୍ର ହୋଇ ପଡ଼ିଛନ୍ତି ଆର୍ଯ୍ୟମାନଙ୍କର ବ୍ରହ୍ମର ପ୍ରକଟ ବା ପ୍ରକାଶ, ସେମାନେ ସେଠାରେ ସେତେ ବେଶୀ ବୋଲି ମନେ କରିଥାନ୍ତି। ଆଉ ଏଇଭଳି ଯେଉଁମାନେ ପ୍ରତ୍ୟେକର ଅନ୍ତରର କଥା ଓ ଜାଣିବାର ଆଲୋକ ସଞ୍ଚରଣରେ ପ୍ରତ୍ୟେକର ଅନ୍ତରରେ ଦୀପ୍ତ ହୋଇ ଗୋଟେ ଉଦ୍ବର୍ଦ୍ଧନଶୀଳ ଚେତନାରେ ଜାଗୃତ ଥାନ୍ତି, ସେମାନଙ୍କୁ ହିଁ ଆର୍ଯ୍ୟମାନେ ଦେବତା ଆଖ୍ୟା ଦେଇଛନ୍ତି। ସିଏ ହିଁ ଦେବତା ଯିଏ ଏଭଳି ଭାବେ ଜୀବର ଅନ୍ତରରେ ଦୀପ୍ତି ପାଆନ୍ତି। ଆଉ ଆର୍ଯ୍ୟମାନଙ୍କ ଭିତରେ ଯେଉଁ ପ୍ରତିମା ପୂଜାର ବିଧି ଅଛି, ସେ ବିଧିର କାରଣ ହିଁ ହେଉଛି ଏହା, ଯେଉଁ ଦେବତା ଜୀବନ୍ତ ଶରୀରୀ ହୋଇ ମଣିଷ ସମ୍ମୁଖରେ ଏବେ ବା ସେବେ ଆଉ ପ୍ରତିଭାତ ନୁହନ୍ତି, ସେମାନଙ୍କର ଏଇଭଳି ଗୋଟେ ପ୍ରତୀକ ତିଆରି କରି ସେଥିରେ ଧାରଣା ବା ମନନରେ ପ୍ରାଣ ପ୍ରତିଷ୍ଠା କରି ସ୍ତବ ଓ ପୂଜାର ଭିତର ଦେଇ ଶ୍ରଦ୍ଧାବନତ ହୃଦୟରେ ସେଗୁଡ଼ିକୁ ସ୍ମରଣରେ ଆଣି ମଣିଷର ଜୀବନ ଓ ବୃଦ୍ଧିକୁ ଉଦ୍ଦୀପ୍ତ ଓ ଜଳ ଜଳ କରିତୋଳି କର୍ମର ଭିତର ଦେଇ ସ୍ୱଭାବ ଓ ଜୀବନରେ ସିଦ୍ଧ କରି ତୋଳିବା, ଏହା ହେଉଛି ଆର୍ଯ୍ୟମାନଙ୍କ ପ୍ରତିମା ପୂଜାର ଉଦ୍ଦେଶ୍ୟ। ଆଉ ଗୋଟେ ଦିନ ଆଲୋଚନା ଚାଲିଛି, ସେ ଠାକୁର କହିଲେ, ଦେଖନ୍ତୁ ବିଶ୍ୱାସ ଫେଥ୍ ମାନେ ଖାଲି ମାନିନେବା, ଆକ୍ସେପ୍ଟ କରିବା ନୁହେଁ, ଅନେକ ତ ଏଠାକାର ଭାବ ମାନିଥାନ୍ତି। ଶ୍ରୀରାମକୃଷ୍ଣଙ୍କୁ ଅନେକ ମାନିଥିଲେ ଏବଂ ମାନନ୍ତି, ସେମାନେ କିନ୍ତୁ ବିଶ୍ୱାସ ନୁହନ୍ତି। ଯେଉଁମାନେ ବିବେକାନନ୍ଦଙ୍କ ନ୍ୟାୟରେ ତନୁ ମନ ଜୀବନ ସମ୍ପନ୍ନ ଉତ୍ସର୍ଗ କରିଦେଇ ଅନୁସରଣ କରନ୍ତି, ସେମାନଙ୍କର ହିଁ ଫେଥ୍ ବା ବିଶ୍ୱାସ ଅଛି କୁହାଯାଏ। ଅର୍ଥାତ୍ ଯେଉଁମାନଙ୍କର ଆକ୍ସେପ୍ଟାନ୍ସ ୱିଥ୍ ଅଲ୍ ଏନର୍ଜି ହୁଏ, ସେମାନେ ବାକି ସବୁ କେବଳ ମାତ୍ର ଆଡମିରର ବିଶ୍ୱାସୀ ସମ୍ପୂର୍ଣ୍ଣ ନିର୍ଭର କରେ, ଅଥବା ଯେଉଁଥିରେ ସମ୍ପୂର୍ଣ୍ଣ ନିର୍ଭରତା ଆଣେ ତାହା ହିଁ ଫେଥ୍। ଆକ୍ସେପ୍ଟ କରିବା ଏପରି କରି ଯେ ତା ପାଇଁ ଜୀବନପଣ କରିପାରେ। ଆଉ ଯେଉଁମାନେ ଏଇଭଳି ଭାବେ ଆକ୍ସେପ୍ଟ କରି ଫେଥ୍ ସଙ୍ଗେ ଲୟ, ସେମାନେ କେବଳ ଆଡମିର କରି ଚୁପ୍ କରି ବସି ରହିପାରନ୍ତିନି, ନିଜ ଜୀବନରେ ସର୍ବଦା ତାହାର ଆଚରଣ ଅନୁସରଣ କରନ୍ତି ଏବଂ ଜଗତକୁ ତାହା କରାଇବା ପାଇଁ ବ୍ୟାକୁଳ ହୋଇ ପଡ଼ନ୍ତି ଏବଂ ସେଥିପାଇଁ ପାଗଳ ଭଳି ଧାଇଁ ବୁଲନ୍ତି, ପ୍ରାଣପ୍ରାଣ ଚେଷ୍ଟା କରନ୍ତି। ସେ ସତ୍ୟ ବିଶ୍ୱାସ ବୋଲି ଯେଉଁ ଲାଭ କରେ, ସେଥିରେ ସେ ସମସ୍ତଙ୍କୁ ବିଶ୍ୱାସ ବୋଲି ଏହା ଲାଭ କରିବାକୁ ଆହ୍ୱାନ ନ କରି ରହିପାରେ ନା। ସେହି ବିଶ୍ୱାସ ଯେପରି ସଂକ୍ରମିତ କରିବାକୁ ଚାହେଁ ସମସ୍ତଙ୍କ ମଧ୍ୟରେ, ତଦ୍ୱାରା ସତ୍ୟର ଅନୁଭୂତ ହେବ ବୋଲି। କେତେଗୁଡ଼ିଏ ମାନବ ଥାନ୍ତି, ସେମାନେ ବିଶେଷ ବିଶେଷ କର୍ମ ପାଇଁ ପ୍ରେରିତ, ସେମାନେ ସଂସ୍କାରରେ ମଗ୍ନ ଥିଲେ ବି, ମଝିରେ ମଝିରେ ଭୁଲିଥିଲେ ବି ଏକଦମ ଚୁପ୍ କରି ରହିପାରନ୍ତିନି, କାହାର ଯେପରି ପ୍ରେରଣା ଅନୁଭବ କରନ୍ତି ଏବଂ ସତ ବାଧା ବିଘ୍ନ ମଧ୍ୟରେ, ବଦ୍ଧଭାବ ମଧ୍ୟରେ ବି ସେହି ପ୍ରେରଣା, ଯେପରି ବିଶେଷ ଗୋଟେ କିଛି କରିବାର ଅଛି, ଏଇଟା ନ କରିପାରି ହେବନି, ଏହା ଅନୁଭବ କରେ ଏବଂ କରିପକାଏ। ଏହିସବୁ ଲୋକ ପ୍ରେରିତ, ସେମାନଙ୍କର ସେହି ସେହି କାମ ନ କରି ଛାଡ଼ ନାହିଁ, କରିବାକୁ ହିଁ ହେବ। ସେମାନଙ୍କର ଲାଇଫ୍ ମିଶନ୍ ଇଜ୍ ହେଉଛି ତାହିଁ, ତା ନହେଲେ ଶରୀର ଜୀବନୀ ଏବଂ ତାହା ହୋଇଗଲେ ବି ଶରୀର ବେଶୀ ଦିନ ରହେ ନା। ସେମାନେ ସବୁ ସେଠାରୁ ତାର ସନନ୍ଦ ପାଇ ଆସିଛନ୍ତି, ଏଠାକୁ ଆସି କିୟତ୍ କାଳ ଭୁଲି ଯାଇଥିଲେ ବି ସନନ୍ଦ ଦାନକାରୀ ତା ରହିବାକୁ ଦିଏ ନା। ଏହିପରି ପ୍ରେରଣା ଉପସ୍ଥିତ ହୁଏ ଯେ ନ କରିପାରି ହୁଏ ନା, ପରେ ଯେତେବେଳେ ପ୍ରେରଣା ବୁଝିଚାଲେ ସେତେବେଳେ ଶୀଘ୍ର ଶୀଘ୍ର ତା'ର ମିଶନ ଫୁଲଫିଲ୍ଡ ହୋଇଆସେ। ଯେଉଁମାନଙ୍କର ସେହି ରୂପ ଅଛି, ସେମାନେ ନିଜ କାମର ସ୍କୋପ୍ର ଯେତେ ଦିନ ଫୁଲି ବଢ଼ାଇ ନ ନିଅନ୍ତି, ଯେତେ ଦୂର ତା'ର କରିବାର କଥା ସେତେ ଦୂର ବଢ଼ାଇ ନ ନିଅନ୍ତି, ସେତେଦିନ ସୁବିଧା କରିପାରନ୍ତିନି। ସେମାନେ ଯଦି ସଂସାରୀ ହୁଅନ୍ତି ତେବେ ତା'ର ସଂସାରୀ ହିସାବରେ ବି ନୁହେଁ, ଯେ ହିଁ ତାହା ନିଅନ୍ତି, ଏମିତି ଚାରିଦିଗରେ ସକ୍ସେସଫୁଲ୍ ହୁଅନ୍ତି। ନାନକ ଜୀବନରେ ପ୍ରଥମେ ଭଲ ସଂସାରୀ ହୋଇପାରନ୍ତିନି, କିନ୍ତୁ ଯେମିତି ସ୍କୋପ୍ ବଢ଼େ ନେଇ ସକଳ ମାନବକୁ ନିଜ ସଂସାରଭୁକ୍ତ ମନେ କରିଲେ, ସେମିତି ସଂସାରୀ ହିସାବରେ ଏବଂ ପରମ ଆର୍ଥିକ ହିସାବରେ ଉଭୟତଃ ସକ୍ସେସଫୁଲ୍ କୃତକାର୍ଯ୍ୟ ହେଲେ। ଜୟ ଗୁରୁ।